ଆମ ଚାଟଶାଳୀ କାହାର? ଆମର। 11 ଦୁଗୁଣେ 22, ମନ ଖୋଲି ଟିକେ ଦିଅ ହସି। 11 ତିରି 33, ପାଠ ପଢିବା ଆମ ଚାଟଶାଳୀକୁ ଆସି। ହେ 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 ହେ। ଏବେ ଚାଲ ଆମ ଚାଟଶାଳୀ। ସାଙ୍ଗମାନେ, ଏଇ ଭିଡିଓଟିରେ ଆମେମାନେ 11 କରୁ 25 ପର୍ଯ୍ୟନ୍ତ ପଣିକିଆ ଶିଖିବା। 11 କ ପଣିକିଆ। 11 କେ 11, 11 ଦୁଗୁଣେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଶହ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110। 12 କ ପଣିକିଆ। 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଶହ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। 13 କ ପଣିକିଆ। 13 କେ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଶହ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। 14 କ ପଣିକିଆ। 14 କେ 14, 14 ଦୁଗୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଶହ 84, 14 ସତା 98, 14 ଅଠା 112, 14 ନୂଆ 126, 14 ଦଶା 140। 15 କ ପଣିକିଆ। 15 କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଶହ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150। 16 କ ପଣିକିଆ। 16 କେ 16, 16 ଦୁଗୁଣେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଶହ 96, 16 ସତା 112, 16 ଅଷ୍ଟା 128, 16 ନୂଆ 144, 16 ଦଶା 160। 17 କ ପଣିକିଆ।
ଅଠଷଠି, 17 ପଞ୍ଚା 85, 17 ଷୋଳ 102, 17 ସତା 119, 17 ଅଠା 136, 17 ନୂଆ 153, 17 ଦଶା 170, 18 କ ପଣିକିଆ, 18 କେ 18, 18 ଦୁଗୁଣ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଷୋଳ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180, 19 କ ପଣିକିଆ, 19 କେ 19, 19 ଦୁଗୁଣେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, 19 ଦଶା 190, 20 କ ପଣିକିଆ, 20 କେ 20, 20 ଦୁଗୁଣ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 ଷୋଳ 120, 20 ସତା 140, 20 ଅଷ୍ଟା 160, 20 ନୂଆ 180, 20 ଦଶା 200, 21 କ ପଣିକିଆ, 21 କେ 21, 21 ଦୁଗୁଣେ 42, 21 ତିରି 63, 21 ଚଉ 84, 21 ପଞ୍ଚା 105, 21 ଷୋଳ 126, 21 ସତା 147, 21 ଅଷ୍ଟା 168, 21 ନୂଆ 199, 21 ଦଶା 210, 22 କ ପଣିକିଆ, 22 କେ 22, 22 ଦୁଗୁଣେ 44, 22 ତିରି 66, 22 ଚଉ 88, 22 ପଞ୍ଚା 110, 22 ଷୋଳ 132, 22 ସତା 154, 22 ଅଷ୍ଟା 176, 22 ନୂଆ 198, 22 ଦଶା 220, 23 କ ପଣିକିଆ, 23 କେ 23, 23 ଦୁଗୁଣେ 46, 23 ତିରି 69, 23 ଚଉ 92, 23 ପଞ୍ଚା 115, 23 ଷୋଳ 138, 23 ସତା 161, 23 ଅଷ୍ଟା 184, 23 ନୂଆ 207, 23 ଦଶା 230, 24 କ ପଣିକିଆ, 24 କେ 24, 24 ଦୁଗୁଣେ 48, 24 ତିରି 72, 24 ଚଉ 96, 24 ପଞ୍ଚା 120, 24 ଷୋଳ 144,
24 સત્તા 168, 24 અષ્ટા 192, 24 નુઆ 216, 24 દસા 240, 25 કો પણિકિયા, 25 के 25, 25 दुगुणे 50, 25 तीरी 75, 25 चौक 100, 25 पंचा 125, 25 150, 25 सत्ता 175, 25 अष्टा 200, 25 नुआ 225, 25 દસા 250.